ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ସମସ୍ତଙ୍କୁ ମୋ ତରଫରୁ ଭେରି ଗୁଡ଼୍ ମର୍ଣ୍ଣିଙ୍ଗ। ଦେଖନ୍ତୁ, ସକାଳ ହେଇଛି, ମୁଁ ଏବେ ଉଠିସାରିଲିଣି। ଆଜିର ଭିଡ଼ିଓଟି ମୁଁ ସକାଳେ ଆରମ୍ଭ କରୁଛି। ଆଉ ସକାଳର ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଏବେ ଯାଉଛି ସକାଳର, ମୋର ସବୁ କାମ ସାରିଦେବି। ସକାଳର କ'ଣ ସବୁ କାମ ରୁହେ ଆପଣମାନେ ତ ଜାଣିଥିବେ, ସେଥିପାଇଁ ମୁଁ କିଛି ସେୟାର କରିବିନି। ଆଉ ଗାଧୋଇକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଛୁଆ କେମିତି ଆଜି ଡ୍ରଇଂ କରିଛି। ତାଙ୍କ ସ୍କୁଲର କହିଥିଲେ ତାକୁ ସ୍କୁଲ ଡ୍ରଇଂ କରିବା ପାଇଁ, ଆଉ ସେ ସ୍କୁଲ ଡ୍ରଇଂ କରିଛି। ଦେଖିପାରୁଥିବେ କେତେ ସୁନ୍ଦର ସେ ଡ୍ରଇଂ କରିଛି। କମେଣ୍ଟ କରିକି କହିବେ ଯେ ଡ୍ରଇଂଟା କେମିତି ଲାଗୁଛି, କହିବେ ତ? ହଉ, ଠିକ୍ ଅଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ମୋତେ ତ ବହୁତ ଭଲ ଲାଗୁଛି। ସକାଳର ସବୁ କାମ ସାରିକି ଏବେ ମୁଁ ଆସି ଯାଇଛି ରୋଷେଇ ଘରକୁ, ରୋଷେଇ କରିବା ପାଇଁ। ଆଜି ଆମର ଦ୍ୱିପହର ପାଇଁ ରୋଷେଇ ହେବ ଦହି ପଖାଳ। ତା ସହିତ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ଭାତ କରିସାରିଲିଣି, କ'ଣ କ'ଣ ସବୁ କରୁଛି ଦେଖିବା ଚାହୁଁଛି। ଏଇଟା ଯେଉଁ ମୋର ହେଇଯାଇଛି ସେଇଟାକୁ ମୁଁ ଆଜି ପଖାଳ କରିଦେବି ଆଗ, ତାପରେ ମୁଁ ଏସବୁ ପ୍ରିପାରେସନ୍ କରିବି। ସେତେବେଳକୁ ପଖାଳ ମୋର ଥଣ୍ଡା ହେଇଯାଇଥିବ। ଆମେ ଆକ୍ଚୁଆଲି ବାସି ପଖାଳ ଖାଏନି, ଏମିତି ସାଙ୍ଗେ ସାଙ୍ଗେ ଭାତ ରାନ୍ଧି ଯେଉଁଟା ପଖାଳ କରେ ସେ ସଜ ପଖାଳ ଖାଏ, ଆଉ ଦହି ସେଥିରେ ପକାଇ ଦିଏ। ଆଉ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ ଦହି ପଖାଳ। ଆଜି ଶନିବାର, ଆଉ ଆଇଁଷ ଖାଇବାନି, ସେଥିପାଇଁ ଆମର ଦହି ପଖାଳ ଆଉ ଏସବୁ ଆଇଟମ୍ ହେବ। ଆଜି କରିବି କଳମ ଶାଗ, ଏଥିରେ ଅଛି କଳମ ଶାଗ। ଆଉ କ'ଣ କରିବା, ଏଥିରେ ପୋଟଳ ଆଜି ଗୋଟ ଭଜା କରିଦେବା। ଆଉ କ'ଣ ଅଛି, କୁନ୍ଦୁରି ଅଛି, କଦଳୀ, ଟମାଟୋ, ଫୁଲକୋବି। ହଉ ଦେଖିବା। ଦେଖନ୍ତୁ ଏତେ ଦିନ ଗୁଜୁରାଟରେ ରହିବା ପରେ ପ୍ରଥମ ଥର ପାଇଁ କଳମ ଶାଗ ମିଳିଛି। ଆଜି ହେବ କଳମ ଶାଗ ଖଡ଼ରା। ଆଉ ପୁଇ ଆସିଛି, ପୁଇ ବି ପୁଇ ଆଜି ପୁଇ ଆଳୁ ପଥୁରୀ ବସା କରିବି, ଆଉ ଗୋଟା ପୋଟଳ ଭଜା କରିବି, ତା ସହିତ ଦହି ପଖାଳ। ଚାଲନ୍ତୁ ମୁଁ କେମିତି କ'ଣ କରୁଛି ଦେଖାଉଛି। ପୋଟଳର ଗୋଟା ଭଜା କରିବା ପାଇଁ ପୋଟଳକୁ ମୁଁ ଆଗେ କେମିତି କାଟୁଛି ମୁଁ ଦେଖେଇ ଦେଉଛି। ଘରେ ଛଡ଼ି ନେଲା ପରେ ତାପରେ ମୁଁ ପୋଟଳର ଏପଟ ସେପଟ କାଟିଦେବି। ତାପରେ ପୋଟଳର ଏଇପଟ ସାଇଡ଼ରେ ଏମିତି ଚାମୁଚର ପଛପଟେ ଦେଖିପାରୁଥିବେ, ତା ଭିତରେ ଥିବା ଏମିତି ସବୁ ମଞ୍ଜିକୁ ମୁଁ ତା ପଛପଟେ ଚାମୁଚର ପଛପଟେ ସବୁ ବାହାର କରିନେବି। କେମିତି ବାହାର କରୁଛି, ଦେଖନ୍ତୁ ଏମିତି ମୁଁ ତାର ଭିତରପଟେ ସବୁ ଯେତିକି ଥିଲା ମଞ୍ଜି ସବୁ ବାହାର କରିନେଇଛି। ଆଉ ସେ ମଞ୍ଜିକି ଆପଣ ଫିଙ୍ଗିବେନି, ସେ ମଞ୍ଜିକୁ ବି ମୁଁ ମସଲା କରିକି ଆ ଭିତରେ ଭଜିକି ମୁଁ ଭାଜିବି। କେମିତି କ'ଣ କରୁଛି ସବୁ ପୋଟଳ ମୁଁ କାଟି ସାରିଲା ପରେ ଦେଖାଉଛି। ଦେଖ
ଦେଖିବାର ଥୁଏ ମୁଁ ସବୁ ପୋଟଳକୁ ଏମିତି ମଞ୍ଜି ବାହାର କରିଦେଇଛି ଆଉ ସେଥିରେ ମୁଁ ପିଆଜ ଆଉ ଏଇ ଯେଉଁ ମଞ୍ଜି ବାହାର କରିଛି ଏ ମଞ୍ଜି ଆଉ ମୁଁ ରଖିଛି ଫ୍ରିଜ୍ରେ ବାଟିକି ମୁଁ ରଖିଛି ସୋରିଷ ଜିରା ପିଆଜ ଆଉ ରସୁଣକୁ ମୁଁ ପେଷ୍ଟ କରିକି ରଖିଥାଏ ସେ ପେଷ୍ଟ ପକାଇକି ମସଲା କରିବି ତାପରେ ପୋଟଳ ଗୋଟା ଭଜା କରିବି ଏବେ ମୁଁ କରିବି ଆଳୁ ଆଉ କୋଇ ଟମାଟୋ ପକାଇବି ପିଆଜ ପକାଇବି ଆଉ ସୋରିଷ ବାଟା ଦେଇକି ମୁଁ ଏଇଟା ପଥୁରୀ ବସା କରୁଛି ମୁଁ ଆପଣଙ୍କୁ ଦେଖାଉଛି କେମିତି କରୁଛି ଏଇଠି ଦେଖିପାରୁଥିବେ ମୁଁ ପଥୁରୀ ବସାଟା ବସାଇ ଦେଇଛି ଏଥିରେ ମୁଁ ଦେଇଛି ମାନେ ପୋଇର କିଛି ଶାଗ ଆଉ ପୋଇ ମାନେ ନାଡ଼ି ଆଉ ଟମାଟୋ ପିଆଜ ଆଳୁ ଆଉ ସେଥିରେ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ସୋରିଷର ପେଷ୍ଟ ଆଉ ସୋରିଷ ତେଲ କିଛି ଦେବେ ଆଉ ସ୍ୱାଦ ଅନୁସାରେ ଲୁଣ ତାପରେ ମୁଁ ତାକୁ ବସାଇ ଦେଇଛି ଏବେ ଢାଙ୍କି ଦେବି ଏବେ ମୋର ପିଆଜଟି ଭାଜି ହୋଇଗଲାଣି ଏବେ ମୁଁ ସେଥିରେ ମଞ୍ଜି ପକାଇଦେବି ଭଲ ଭାବରେ ପିଆଜ ସହିତ ଭାଜିବି ପିଆଜ ଆଉ ମଞ୍ଜି ଟିକେ ଭାଜି ହୋଇଗଲା ପରେ ସେଥିରେ ମୁଁ ଦେବି ଲଙ୍କା ଗୁଣ୍ଡ ଲୁଣ ଆଉ ହଳଦୀ ଗୁଣ୍ଡ ଆଉ ଟିକେ ଧନିଆ ପାଉଡର ଆଉ ଟିକେ ଗରମ ମସଲା ତାପରେ ମୁଁ ସେଥିରେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ କଷି ନେବି ଦେଖିପାରୁଥିବେ ମସଲାଟି ଏବେ ମୋର ଭଲ ଭାବରେ ଭାଜି ହୋଇଗଲାଣି ଏବେ ମୁଁ ତାକୁ ଥଣ୍ଡା ହେବା ପାଇଁ ରଖିଦେବି ଆଉ ଯିବି ଏବେ ଶାଗ କାଟିଦେବି ପଥୁରୀ ବସା ଦେଖୁଥିଲି ହେଇଛି କି ନାହିଁ କିନ୍ତୁ ହେଇନାହିଁ ଆଉ ଟିକେ ହେବ ତମ ସ୍ତ୍ରୀ କ'ଣ ଶାଗ କାଟି ଶିଖିନାହାନ୍ତି ତମେ ବସିକି ଶାଗ କାଟୁଛ ଏଇଟା ତ ମୁଁ ଜାଣିଛି ମୁଁ ଶିଖିନାହିଁ ଦେଖିବା ଦେଖି ତମେ କେମିତି କାଟୁଛ ତମେ ତମ ବୋଉଙ୍କ କତୁରୁ ଶିଖିଛ ନା ମୁଁ ତ କିଛି ଶିଖିନଥିନି ଆଉ ଭଲ କାଟୁଛ ଆଉ
ଦିଦିଙ୍କ ସହିତ କଥା ହଉଛୁ ନି କଥା ହେଇକି ରୋଷେଇ କରିବ ନା ମୁଁ ଟିକେ ମନ ଧ୍ୟାନ ଦେଇକି କଥା ହଉଛି ଅନାଉ ତ ଟିକେ ଅନାଉ ନା ଅନାଉ ନନା ମସଲାଟି ଥଣ୍ଡା ହେଇଗଲା ପରେ ମୁଁ ଏଇଭଳି ଭାବରେ ସବୁ ପୋଟଳ ଭିତରେ ମସଲା ଗୁଡ଼ାକ ଭର୍ତ୍ତି କରିଦେବି ଦେଖିପାରୁଥିବେ ପଥୁରୀ ବସାଟା ମୋର ହେଇଗଲାଣି ଏବେ ମୁଁ ସବୁ ପୋଟଳକୁ ଭାଜିଦେବି ଦେଖନ୍ତୁ ଆଗ ମୁଁ କଢ଼େଇରେ ତେଲ ଦେଲି ତାପରେ ପୋଟଳ ଦେଇକି ସେଥିରେ ମୁଁ ଟିକେ ଅଳ୍ପ ଟିକେ ଲୁଣ ପକେଇଲି କାହିଁକି ନା ପୋଟଳରେ ଲୁଣ ନ ପକେଇଲେ ପୋଟଳ ଟିକେ ଅଲଣା ଲାଗିବ ତାପରେ ମୁଁ ଗ୍ୟାସକୁ ପୁରା ସିମ୍ କରିକି ତାକୁ ଢାଙ୍କି ଦେବି ତାପରେ ମଝିରେ ମଝିରେ ତାକୁ ଓଲଟାଉଥିବେ ନାହିଁ ତ ପୋଡ଼ିଯିବ ଏବେ ମୁଁ ଶାଗ ପାଇଁ ରସୁଣ ଆଉ ଶୁଖିଲା ଲଙ୍କା ମୁଁ ଛେଚି ନେଉଛି ଏବେ ମୁଁ ଆଉ ଗୋଟେ ସାଇଡ଼ରେ କ୍ଷୀରଟାକୁ ବି ଗରମ କରିନେବି ପୋଟଳଟି ମୋର ଗୋଟେ ସାଇଡ଼ରେ ହେଇଗଲାଣି ମୁଁ ତାକୁ ଭଲ ଭାବରେ ଓଲଟେଇ ନେବି ତାପରେ ପୁଣି ଢାଙ୍କିକି କିଛି ସମୟ ଛାଡ଼ିଦେବି ଦେଖିପାରୁଥିବେ ଏବେ ମୋର ପୋଟଳ ଭଜାଟି ରେଡ଼ି ହେଇଗଲାଣି ମୁଁ ତାକୁ ଏବେ ବାହାର କରିନେବି ପୋଟଳର ଭଜା ଏମିତି ଥରେ ନିହାତି କରିକି ଖାଇବେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ଏବେ ଲାଷ୍ଟରେ ବାକି ରହିଲା ଶାଗ ମୁଁ ଶାଗଟାକୁ ବି ଏବେ ଭାଜିନେବି ଶାଗରେ ମୁଁ ତ ଲୁଣ ପକେଇଥିଲି ଆଉ ଏବେ ଅଳ୍ପ ଟିକେ ଚିନି ପକେଇଦେବି ମୋତେ ଶାଗରେ ଟିକେ ଚିନି ପକେଇଲେ ଭଲ ଲାଗେ ଖାଇବା ପାଇଁ ତାପରେ ମୁଁ ରସୁଣ ଆଉ ଶୁଖିଲା ଲଙ୍କା ଯେଉଁ ଛେଚିକି ରଖିଛି ସେଥିରେ ଶାଗଟାକୁ ଛୁଙ୍କି ନେବି ଦେଖିପାରୁଥିବେ ଖାଇବା ମୁଁ ଏବେ ବାଢ଼ି ସାରିଲିଣି ଖାଇବା ଆମର ରେଡ଼ି ହେଇଯାଇଛି ଆଉ କାହାର ଖାଇବା ପାଇଁ ଇଚ୍ଛା ହେଉଛି ଜଲ୍ଦି ଜଲ୍ଦି ପଳେଇ ଆସ ପୁଅର ଆଉ ମୋର ଦହି ପଖାଳ ଆଉ ସିଏ ସେମିତି ପଖାଳ ଖାଇବେ ସେ ପଖାଳରେ ଦହି ଖାଆନ୍ତିନି ସେଥିପାଇଁ ମୁଁ ତାଙ୍କ ପଖାଳରେ ଦହି ପକେଇଲିନି ଏବେ ଆମର ଖାଇବା ପିଇବା ସବୁ ସରିଗଲା ଆଉ ମୁଁ ଲୁଗା ସବୁ ଉଠେଇ ଆଣିଲିଣି ଏବେ ସବୁ ଲୁଗାକୁ ମୁଁ ଚଉତିକି ରଖିବି ତାପରେ ମୁଁ ଯିବି ଶୋଇବା ପାଇଁ ଶୋଇକି ଉଠିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି ଶୋଇକି ଉଠିବା ପରେ ମୁଁ ଝାଡ଼ୁ ଲଗେଇଲି ଝାଡ଼ୁ ଲଗେଇଲା ପରେ ମୁଁ ଲୁଗା ଧୋଇକି ଏବେ ସନ୍ଧ୍ୟା ଦେଉଛି
ସବୁଦିନ ମୁଁ ଗୀତା ପଢ଼େ, ଏବେ ମୁଁ ଗୀତା ପଢ଼ୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ, ରହୁଛି, ବାଏ।